ମୋ ଧନର ବାର୍ଥଡେ ଦେଖନ୍ତୁ ନେଇକି ଯାଉଛି ପ୍ରିପାରେସନ୍ ଚାଲିଛି। ଗୋଟେ ଟାଙ୍ଗିବା ହେଲା, ତାପରେ ବେଲୁନ୍ ଟାଙ୍ଗିବା, ତାପରେ ସବୁ ବ୍ଲୁକୁ ବ୍ଲୁ ମାନିବ ବୋଲି ସେଥିପାଇଁ ଗୋଟେ ମାପଟ ଆଗେ ନେଇଲେ ହେଇଛି ଯେତିକି ହେବ ସେତିକି ଆଗେ ମାରିବା ହେଲା। ଓକେ ପ୍ରିପାରେସନ୍ ଆମର ଚାଲିଛି। ଧନ ଆମର ଜାଣିନାହାନ୍ତି, ପ୍ରିପାରେସନ୍ ଆମେ ଚଲେଇଛୁ। ଜାଣିଲେ ଆସିବେ ହଠାତ୍ ଦେଖିବେ, ଆମ ଭିତରୁ ରୁମ୍ଟା ଲକ୍ କରିଦେବା, ପଳେଇ ଆସିକି ଦେଖିଦେବେ। ଓକେ ରେଡ଼ି ହେଇଗଲା ଆମର। ପିସ୍ କରିଦେବା। ଲାଗିଗଲା ବର୍ତ୍ତମାନ ଏଇଟା। ତାପରେ ଆମେ ତାକୁ ଆରେଞ୍ଜ କରିବା। ଆର ବର୍ଷ ଏତେବେଳକୁ ଆମେ ଝଗଡ଼ା ଟିକେ ହେଇଥିଲା ବାର୍ଥଡେ ଦିନ। ଏ ବର୍ଷ ଚାଲିଛି ପ୍ରିପାରେସନ୍ ଆପଣଙ୍କ ଆଗରେ ଆଉ। ଫାର୍ଷ୍ଟ ଟାଇମ୍ କରୁଛି ଗୋଟେ ଝିଅ ପାଇଁ, ଝିଅ ପାଇଁ ମୋ ସ୍ତ୍ରୀ ପାଇଁ କରୁଛି। ଝିଅ ହେଇଥିଲେ ମୋ ବାପା 19 ତାରିଖ ଆଜି ବି ରାଣୀ ଲକ୍ଷ୍ମୀ ବାଇଙ୍କର ଜନ୍ମଦିନ। ଆମ ମ୍ୟାଡ଼ାମଙ୍କର ଗୋଟେ ଦିନ ପଡ଼ିଯାଇଛି ଯେହେତୁ ହଇରାଣ ହେବା କଥା ଆଉ। କେକଟା ଆଣି ଲୁଚେଇ ରଖିଛୁ, ତାକୁ ଏପର୍ଯ୍ୟନ୍ତ ଦେଖେଇନୁ। ଦେଖେଇଲେ ସେଟା ଗେଙ୍ଗେ ହବ ମୁଁ ଜାଣିଛି। ସକାଳୁ ମୋ ଶାଳୀ ମାନେ ଆଇଥିଲେ, ଆସିକି ଗଲେ ଆଉ କେକଟା କଟା। ଆକୁ ଏବେ ଡେକୋରେସନ୍ କରାଯିବ ସୂତା ସାହାଯ୍ୟରେ। ଦେଖନ୍ତୁ ସୂତାଟା ମୁଁ ଖୋଲେଇଛି। ଦୋକାନୀ କୁହ ତାହେଲେ ବେଲୁନ୍ ଟିକେ ଲାଗିବ। ରେଡ଼ି ଦେଖନ୍ତୁ କେମିତି ହେଇଛି, ଟିକେ ମୋତେ କହିବେ। ପ୍ରୟାସ ଦେଖିବା କେମିତି ଲାଗୁଛି ମ୍ୟାଡ଼ାମ୍। ଯଦି ଆଉ ଗୋଟେ ମୁଖ ଦୁଇଟା କ'ଣ ଲାଗିବ ଭଲ? ଏବେ ଆମର ପୁରା ରେଡ଼ି। ଟିକେ ଦେଖିଦିଅ, ଦେଖେଇ କେମିତି ଲାଗୁଛି।
କେକ୍ଟା ଆସିଯାଇଛି ଆମେ ତାକୁ ଥୋଇଦେଲି ପ୍ରଥମେ ବଡ଼ ହେଇପରେ ଦେଖ ଗୁଡୁଲି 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 ଲେଖ ଗୁଡୁଲି ଲେଖା ହେଇଛି ଗୁଡୁ ଗୁଡୁର ବାସ୍ ତାପରେ ଗୋଟେ ଖେଞ୍ଚି ଦେବା ହ୍ୟାପି ବାର୍ଥଡେ ଛୁରୀଟା ଏଠି ରଖିଦେବା ବେଲୁନଟା ଥାଉ କ୍ରାଉନ୍ ରହିଲା ମ୍ୟାଜିକ୍ କ୍ୟାଣ୍ଡେଲ୍ ରହିଲା ଆଉ ଟିକେ ଲାଗିବ এটা লগে কি এটা লগে সেটা লগে না ఎప్పుడు మరి వల్ల Happy birthday to Thank you. ସବୁ କେକ୍ ଉପରେ ପଡିଯାଇଛି ଧୀରେ ଧୀରେ ଲିଭିଲାନି ଜନ୍ମଦିନ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଶୁଭୁଛି ସକାଳ ରାତ୍ରି ସବୁ ଫଟୋ ଗୋଟେ ବାହାରିବ